ଦର୍ଶକ ବନ୍ଧୁ, ସଡ଼କ ସୁରକ୍ଷାକୁ ନେଇକି ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଛି। ଆଉ ଆଜି ଗୋଟିଏ ଦିନରେ ଯଦି ଆପଣ ଦେଖିବେ, 17,831 ଚାଲାଣ ଜାରି ହୋଇଛି। ଦିନକରେ କଟିଛି 9 କୋଟି ଟଙ୍କାର ଚାଲାଣ। ଯଦି ତାର ଏକ୍ଜାକ୍ଟ ହିସାବକୁ ଆପଣ ଦେଖିବେ, 9,57,59,504 ଟଙ୍କାର ଜୋରିମାନା ହୋଇଛି, ଯେଉଁଥିରେ 64ଟି ଗାଡ଼ି ଅଟକ ଅଛି ଏବଂ ଏନଫୋର୍ସମେଣ୍ଟ ସହିତ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦିଆଯାଇଛି। ଏ ରାଜ୍ୟବ୍ୟାପୀ ସଡ଼କ ସୁରକ୍ଷା ଅଭିଯାନର ପ୍ରଥମ ଦିନ। ମନ୍ତ୍ରୀ ବିଭୂତିଭୂଷଣ ଜେନାଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟବ୍ୟାପୀ ଆରମ୍ଭ ହୋଇଛି ସଡ଼କ ସୁରକ୍ଷା ଅଭିଯାନ। ଆଜି ପ୍ରଥମ ଦିନରେ ସନ୍ଧ୍ୟା 5ଟା ସୁଦ୍ଧା ମୋଟରଯାନ ଆଇନ ଉଲ୍ଲଂଘନ ଯୋଗୁଁ ଉଲ୍ଲଂଘନକାରୀଙ୍କ ବିରୋଧରେ ଜାରି ହୋଇଛି 17,831ଟି ଇ ଚାଲାଣ। ଏଥିରେ 9,57,59,504 ଟଙ୍କାର ଜୋରିମାନା ଲାଗୁ ହୋଇଛି। 64ଟି ଗାଡ଼ିକୁ ଅଟକ ରଖାଯାଇଛି। ଆଉ ପ୍ରତିଦିନ ଉଭୟ ସକାଳେ ସନ୍ଧ୍ୟାରେ ଏମିତି ଏନଫୋର୍ସମେଣ୍ଟ ଜାରି ରହିବ। ମାର୍ଚ୍ଚ 31 ଯାଏଁ ସ୍ୱତନ୍ତ୍ର ଅଭିଯାନ ଚାଲିବ। ଇଏ ଉଦ୍ଦେଶ୍ୟ ସଚେତନତା, ସଡ଼କ ସୁରକ୍ଷା ସଚେତନତା। ନମସ୍କାର ଓଡ଼ିଶା। ବନ୍ଧୁଗଣ, ଆଜି ମୋହନ ସରକାରଙ୍କର ପରିବହନ ବିଭାଗ ର ମନ୍ତ୍ରୀଙ୍କର ଜନତାଙ୍କ ଉପରେ ଅତ୍ୟାଚାର ଚାଲିଛି। ସେ ଅତ୍ୟାଚାର କାହାର ନିର୍ଦ୍ଦେଶରେ ହେଉଛି? ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ନା ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ ନା ମନ୍ତ୍ରୀଙ୍କର ମନମୁଖୀ ଶାସନ? ରାଜ୍ୟବାସୀଙ୍କ ମନରେ ଗୋଟେ ପ୍ରଶ୍ନ ଉଠିଛି, 3 ବର୍ଷ କେମିତି ଯିବ, ଆମେ ପରିବହନଙ୍କ ମନ୍ତ୍ରୀଙ୍କର ଅତ୍ୟାଚାରରୁ କେମିତି ବର୍ତ୍ତିବୁ? ବନ୍ଧୁଗଣ, ସମସ୍ତ ମନରେ ଗୋଟେ ପ୍ରଶ୍ନ ଉଠିଲାଣି, ପରିବହନ ମନ୍ତ୍ରୀ ରାଜ୍ୟର ପରିବହନ ବିଭାଗର ତଦାରଖ ପାଇଁ ଅଛନ୍ତି ନା ବିଜେପି ମୋହନ ସରକାରଙ୍କର ଟିକସ କଲେକ୍ସନ ଦାୟିତ୍ୱରେ ଅଛନ୍ତି? କଥା କଥାକେ ଫାଇନ୍ ଆଦାୟ। ଯେବେ ଦେଖିବେ ମନ୍ତ୍ରୀ ଚର୍ଚ୍ଚାରେ, ଫାଇନ୍ ଆଦାୟ ଚର୍ଚ୍ଚାରେ ମନ୍ତ୍ରୀ। ମୁଁ ଭାବୁଛି ମନ୍ତ୍ରୀଙ୍କର କିଛି ଜନସେବା, ରାଜ୍ୟସେବା କିଛି କାର୍ଯ୍ୟ ବିଷୟରେ ସେ ଜାଣିନାହାନ୍ତି। ଯାହାହେଲେ ବି ଆମର ଯେଉଁ ଓଡ଼ିଆରେ ଗୋଟେ ଅଛି, ବାଟରେ ହଗିଲେ ନା, ଦେଉଳ ତୋଳିଲେ ନା। ତାହେଲେ ମନ୍ତ୍ରୀ ତ ଜନସେବା କରିପାରୁନାହାନ୍ତି। ହଜାର ହଜାର ବରିଷ୍ଠ ନାଗରିକମାନଙ୍କର ଗାଡ଼ି ଘରେ ଭାଙ୍ଗି ପଡ଼ିଲାଣି। ଯଦି ପଲ୍ୟୁସନର ଫାଇନ୍ ନ ଭରିବେ, ତାହେଲେ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ହୋଇଯିବ। ବନ୍ଧୁଗଣ, ଚାତକ ପକ୍ଷୀ ଭଳି ଲୋକମାନେ ଜଗି ବସିଛନ୍ତି, 3 ବର୍ଷ କେମିତି ଯିବ, ପରିବହନ ମନ୍ତ୍ରୀଙ୍କର କ୍ଷମତା ସରିବ, ନୂଆ ସରକାର ଆସିଲେ, ନୂଆ ନିୟମ କଲେ, ଗାଡ଼ିରେ ଚଢ଼ି ଦୁଇ ପଇସା ଅର୍ଜିଲେ ନିଜର ଗରିବ ସ୍ତ୍ରୀକୁ ମୁଠାଏ ଖାଇବାକୁ ଦେବେ। ବନ୍ଧୁଗଣ, ନୂଆରେ ମନ୍ତ୍ରୀ ହେଲେ ଜଗି ବସିଛନ୍ତି, କେଉଁ ଦିନ ସଡ଼କ ସୁରକ୍ଷାର ସପ୍ତାହ ଆରମ୍ଭ ହେବ, ଲୋକମାନଙ୍କୁ ଫାଇନ୍ ଆଦାୟ କରିବି। ଲୋକଙ୍କୁ ଫାଇନ୍ ଆଦାୟ କଲେ ମନ୍ତ୍ରୀ ଏତେ ଖୁସି ହେଉଛନ୍ତି, କହିବା କଥା ନାହିଁ। ଯଦି ସାମ୍ବାଦିକ ଭାଇମାନେ ପଚାରିବେ, ତାହେଲେ କହୁଛନ୍ତି, ବନ୍ଧୁଗଣ, ଇଏ ଯେଉଁ ମୁଁ ଫାଇନ୍ ଆଦାୟ କରୁଛି, ରାଜ୍ୟର ବିକାଶ ପାଇଁ କରୁଛି, ଲୋକଙ୍କର ଜନସଚେତନା ପାଇଁ କରୁଛି। ବନ୍ଧୁଗଣ, ମୁଁ ଦୁର୍ନୀତିମୁକ୍ତ ଓଡ଼ିଶା ନିର୍ମାଣର ପ୍ରତିଷ୍ଠାତା ପ୍ରଶାନ୍ତ କୁମାର ପଣ୍ଡା, ଓଡ଼ିଶା ଜନତା ଦଳ ସ୍ୱାଧୀନ ତରଫରୁ ମୁଁ ମନ୍ତ୍ରୀଙ୍କୁ କିଛି ପ୍ରଶ୍ନ ରଖିବାକୁ ଚାହେଁ ଯେ ଦୀର୍ଘ 24 ବର୍ଷ ଧରି ଗୋପାଳପୁର ନିର୍ବାଚନ ରାଜନୀତି କରୁଛନ୍ତି। ବନ୍ଧୁଗଣ, କେବେ କହିପାରିବେ ଯେ ମନ୍ତ୍ରୀ ଏ 2 ବର୍ଷରେ ଫାଇନ୍ ଆଦାୟ ଛାଡ଼ିଦେଲେ ରାଜ୍ୟର କୌଣସି ନିର୍ବାଚନ ମଣ୍ଡଳୀରେ କିମ୍ବା ନିଜ ନିର୍ବାଚନ ମଣ୍ଡଳୀରେ କିଛି ଗରିବ ଲୋକକୁ ଚିହ୍ନଟ କରି ସରକାରୀ ଯୋଜନା ଦେଇଛନ୍ତି? ବନ୍ଧୁଗଣ, ରାଜକୋଷର ପେଟ୍ରୋଲ ପୋଡ଼ି ଆଗରେ ପଛରେ ପୋଲିସ ଧରି ପହଞ୍ଚିବା, ନାମ କୀର୍ତ୍ତନ, ଗାଁ ନାଟକରେ ଯାଇ ଫୁଲମାଳ ପକେଇକି ପ୍ରୋସେସନ କରିବା କିମ୍ବା କିଏ ମରିଗଲେ ଶୁଦ୍ଧ ବାଡ଼ିରେ ଠିଆ ହେବା, ଆକୁ ଛାଡ଼ିଲେ ଦୀର୍ଘ 2 ବର୍ଷ ଧରି ଓଡ଼ିଶାର ଜନତା ନା ରାଜ୍ୟର ବିକାଶ ନା ନିଜ ନିର୍ବାଚନ ମଣ୍ଡଳୀର ବିକାଶ ଆଜି ପର୍ଯ୍ୟନ୍ତ ଦେଖିନାହାନ୍ତି। ପରିବହନ ମନ୍ତ୍ରୀକୁ ଅନୁରୋଧ କରୁଛୁ, ଶହ ଶହ ବରିଷ୍ଠ ନାଗରିକମାନଙ୍କର ତରଫରୁ ଏ ଯେଉଁ ଫାଇନ୍ ଆଦାୟ ବନ୍ଦ କରିଥିଲେ, ଆମେମାନେ ବଞ୍ଚିବା ପାଇଁ ମଧ୍ୟ ଟିକେ ରାସ୍ତା ଦେଖିଥାନ୍ତୁ। ଆମର ଅନୁରୋଧ ରକ୍ଷା କରି ନିୟମ ସଚେତନ କରନ୍ତୁ। ଫାଇନ୍ ଆଦାୟ ପାଇଁ ବୋଲି ସପ୍ତାହ ତିଆରି କରନ୍ତୁ ନାହିଁ। ଆମ ରାଜ୍ୟବାସୀମାନଙ୍କର ଅନୁରୋଧ ରକ୍ଷା କରିବା ପାଇଁ ଆମେ ପରିବହନ ମନ୍ତ୍ରୀଙ୍କୁ, ମୋହନ ସରକାରଙ୍କୁ, ନରେନ୍ଦ୍ର ମୋଦିଙ୍କୁ, ବିଜେପିର ନେତା ମଣ୍ଡଳକୁ ଅନୁରୋଧ କରୁଛୁ, ପରିବହନ ମନ୍ତ୍ରୀର ଅତ୍ୟାଚାରରୁ ରାଜ୍ୟବାସୀଙ୍କୁ, ବରିଷ୍ଠ ନାଗରିକମାନଙ୍କୁ ଉଦ୍ଧାର ଓ ରକ୍ଷା କରାଯାଉ। ନମସ୍କାର ଓଡ଼ିଶା, ବନ୍ଦେ ଉତ୍କଳ ଜନନୀ।